ଓଡ଼ିଶାର ଆଦିମ ଆଦିବାସୀଙ୍କୁ ଅଣଦେଖା। ମୌଳିକ ସୁବିଧା ବିନା ଦୁର୍ଦ୍ଦିନରେ ମାଙ୍କଡ଼ିଆ ଓ ଖଡ଼ିଆ ପରିବାର। ମୟୂରଭଞ୍ଜ କରଞ୍ଜିଆ ବ୍ଲକ ପାଟିବିଲ୍ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଖଡ଼ିଆ ମାଙ୍କଡ଼ିଆଙ୍କୁ ଥଇଥାନ କରାଯାଇଥିଲା। ଶିମିଳିପାଳ ଘଞ୍ଚ ଜଙ୍ଗଲ ଭିତରୁ ପ୍ରତିଶ୍ରୁତି ଦେଇ ଖଡ଼ିଆ ମାଙ୍କଡ଼ିଆଙ୍କୁ ବାହାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦୁମୁଣ୍ଡିଠାରେ ଖଡ଼ିଆ କଲୋନୀରେ 32 ପରିବାରକୁ ଥଇଥାନ କରାଯାଇଥିଲା। ମାତ୍ର କିଛି ବର୍ଷ ସହାୟତା ପରେ ପ୍ରଶାସନ ଭୁଲିଗଲା ପ୍ରତିଶ୍ରୁତି। ଆମେ ଖଡ଼ିଆ ମାଙ୍କଡ଼ିଆ ଏଇଠି ରହୁଛୁ। ଆମେ ଯେତେବେଳେ ଏଠି ବାହା ହେଇକି ଆସିଲୁ 2011 ମସିହାରେ ଆମକୁ ଘର ଦେଇଥିଲେ, ଆଉ ଆମେ ଘର ପାଇନାହିଁ। ସେଥିପାଇଁ ସରକାରକୁ ଆମେ ଏତିକି ନିବେଦନ କରୁଛୁ ଯେ ଆମମାନଙ୍କର ଦୁଃଖ ଶୁଣନ୍ତୁ ଆଉ ସମସ୍ତଙ୍କୁ ଘର ଦିଅନ୍ତୁ। କି ଧନୀ ଲୋକମାନେ ବହୁତ ଛାତ ପାଇଲେନି, କିମ୍ବା ବହୁତ ଡବଲ ଡବଲ ଛାତ ପାଇଲେନି, କିନ୍ତୁ ଆମେ ପାଇନାହିଁ। ସେଥିପାଇଁ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମକୁ ଛାତ ଦିଅନ୍ତୁ। କିନ୍ତୁ କହୁଛନ୍ତି ଛାତ ଆସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଛାତ ଦିଆ ହେଇନାହିଁ। ସରକାର ତ କାଇଁ ଦେଉଛୁ, କିଛି ତ ଦେଉନାହିଁ, ଘର ଦୁଆର ବି ନାହିଁ, ଆମକୁ ତ ଦେଖୁ ନାହିଁ। ଭୋଟ ବେଳେ ହେଲେ ଆସିବ, ଆଉ ଏବେ ହେଲେ ଦେଖା ନାହିଁ। ଖଡ଼ିଆ କଲୋନୀରେ ରୁହନ୍ତି 32 ପରିବାର। ଦୀର୍ଘ ବର୍ଷ ହେବ କଲୋନୀରେ ସରକାରଙ୍କ ପକ୍ଷରୁ ଆଜବେଷ୍ଟେସ୍ ଘର ତିଆରି ହୋଇଥିଲା, ଯାହାକି ଏବେ ପ୍ରାୟ ଭାଙ୍ଗିଗଲାଣି। କଲୋନୀ ଭିତରେ ରାସ୍ତା ନଷ୍ଟ ହୋଇଯାଇଛି। କଲୋନୀରେ ପାନୀୟ ଜଳର ମଧ୍ୟ ସମସ୍ୟା ରହିଛି। ଗୋଟିଏ ଗଭୀର ନଳକୂପ, ସେ ବି ଦୀର୍ଘ ବର୍ଷ ହେବ ନଷ୍ଟ ହୋଇଯାଇଛି। କେନ୍ଦୁମୁଣ୍ଡି ନିକଟ ହାଟ ପଡ଼ିଆରେ ଏକ ବସୁଧା ଯୋଜନାରେ ପିଇବା ପାଣି ପାଇଁ ଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ସେଥିରେ ପାଣି ଆସୁନି। ଆଗେ ଥିଲା ଜଙ୍ଗଲରେ ଖଡ଼ିଆ ମାଙ୍କଡ଼ିଆ, ଏସବୁ ତ ଏଇ ବାହାରେ ଆସି ଆସି ଯାଇଛି। ସରକାର ମାନେ ଖେଜି ଆଣିଲା, ଏଠି ଘର ଦେଲା, ଦୁଆର ଦେଲା, ଆଉ ଜମି ବାଡ଼ି ବି ନାହିଁ, ଘର ଦୁଆର ବି ନାହିଁ। କେମିତି ଆମେ ଚଳୁ? ଏଇ ଛିଆ ପିଲା ଆଣୁଛି ବୁରାଗା, ସେଇଟା କାମ କରି ଚୁଡ଼ି ଯାଉଛି। ଚାଉଳ ଦେଉଛୁ ବୋଲି ପୋଷୁଛୁ, ଆଉ କିଛି ଦେଇକି ନାହିଁ। ସରକାରଙ୍କୁ କିସ କହିବ, ଘର ମାଗିବ? ଘର ତ ମାଗୁଛନ୍, କାଇଁ ଦେଇଛନ୍ ସରକାର ବି ଦେଲେ ସେନା କେ ଯାର ଦେବ ନା ନାଇଁ ନା ସରକାର ବି କହିପାରବ ନାହିଁ। ଆମେ ତ ମାଗୁଛନ୍ ଘର। ସରକାର ସିନା ଜଙ୍ଗଲରୁ ଆଣି କଲୋନୀରେ ରଖିଲେ, ହେଲେ ରୋଜଗାର ବ୍ୟବସ୍ଥା କଲେନି। ଯେଉଁ ଘର ଦେଲେ ସେ ଜାଗାରେ ରହୁଥିବା ଲୋକଙ୍କ ନାଁରେ ଜାଗାର ପଟ୍ଟା କଲେନି। ଲୋକଙ୍କ ନାଁରେ ପଟ୍ଟା ନଥିବାରୁ ଛୁଆଙ୍କ ପାଠ ପଢ଼ାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ସହାୟତା ଭାବରେ ମିଳୁଛି କେବଳ ଚାଉଳ। ଜଙ୍ଗଲ ବି ତ ମନା କଲା ଫରେଷ୍ଟ ମାନେ, ଯାହାତେ ବି ଦେଉନା କାଠ ପତର, ଆତେ ବି ଯାଉ ନାହିଁ। ଯାହା ଏଗାରେ ନି ଚଳୁଛି, ଘର ଦୁଆର ବି ଭାଙ୍ଗିଗଲା। ଆମ ବି ସରପଞ୍ଚକୁ କହିଦେଲି, ସରପଞ୍ଚ ବି କହିଲା ହଁ ପାଇବ ଘର, ପାଇବ ଘର, ଦେଖିଲା ବେଳେ କିଛି ନାହିଁ। ଆମେ ଆଉ କ'ଣ କରମୁ? ମୁଁ ଆଉ ନିଜେ କଲା ବେଳକୁ ତ ଘର ବି କରିପାରତେ ନାହିଁ, ଘର ଭାଙ୍ଗିଗଲା ହେଲେ ବି, ଆଉ ପଇସା ପତ୍ର ହେଲେ ସିନା ଆମେ ନିଜେ ହେଲେ କରମୁ। ଆମେ ତ ଘର ବି କରିପାରମୁ ନାହିଁ, କାଠ ପତର ଜଙ୍ଗଲ ବି ଛାଡ଼ୁ ନାହିଁ, ଆଉ କେମିତି କାଠ ଆଣିକିରି ହେଲେ ଘର ଘର ହେଲେ ବନାଇବୁ। ଦୁର୍ଦ୍ଦଶାରେ ଖଡ଼ିଆ ମାଙ୍କଡ଼ିଆ ବସ୍ତି ଅଭିଶପ୍ତ ଜୀବନ ବିତାଉଛନ୍ତି ଖଡ଼ିଆ କଲୋନୀର 32 ପରିବାର। ଏପଟେ ପ୍ରଶାସନ କେବଳ ଥଇଥାନ କରିଦେଇ ଖୁସି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।